जटाटविगलज्ज्वलप्रवाह पाविदस्थले गलेवलम्ब्य भुजङ्गतुण्डमालिका डमड्डमड्डमड्डमन्निनादबड्डमर्भयं चकार चण्डताण्डवं तनोतु नः शिवं शिवं। नमः शिवाय। जय सियावर रामचंद्र की जय, संकट मोचन हनुमान की जय, उमापति महादेव की जय। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଅତି ଆନନ୍ଦ ସହିତ ସ୍ୱାଗତ କରୁଛୁ। ଯଥା ଆମେ ଶିବଙ୍କର ନାମ ନେଇ କାର୍ଯ୍ୟଟିକୁ ଆରମ୍ଭ କଲୁ, ଅବା ରାମଙ୍କର ମଧ୍ୟ ନାମ ନେଇ କାର୍ଯ୍ୟଟିକୁ ଆରମ୍ଭ କଲୁ, କିନ୍ତୁ ଆଜି ଆମେ ଶୁଣିବା ପାଇଁ ଯିବା ସାଇ ବାବାଙ୍କ ମଧ୍ୟରେ ଯେ ସାଇ ବାବା, ସାଇ ବାବାଙ୍କୁ ଭଗବାନ ବୋଲି କୁହାଯାଏ। ସାଇ ବାବା କ'ଣ କ'ଣ ଚମତ୍କାର କରନ୍ତି, ସାଇ ବାବା କିପରି ଚମତ୍କାର କରନ୍ତି ତାହା ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଅନେକ ଲୋକ ଜାଣିଥିବେ ସାଇ ବାବା ବିଭିନ୍ନ ଲୋକମାନଙ୍କର ଦେହ ଛାଡ଼ିଛନ୍ତି, ଭଲ କରିଛନ୍ତି, ବିଭିନ୍ନ ପ୍ରକାର ସିଦ୍ଧି ମଧ୍ୟ ସାଧନା କରିଛନ୍ତି, କିନ୍ତୁ ସାଇ ବାବାଙ୍କର ଭେଟ ହବା କଥା ବହୁତ କମ୍ ଲୋକ ଜାଣିଥିବେ। ଦିନେ କ'ଣ ହେଇଛି ନା, ଜଣେ ମୁସଲମାନ ବ୍ୟକ୍ତି ନିଜର ଗାଈଟିକୁ ଖୋଜି ଖୋଜି ଆସିକିରି ଗୋଟେ ପଡ଼ିଆ ଭିତରେ ଯାଇଥିଲେ। ସେ ପଡ଼ିଆରେ ଗୋଟେ ବଟ ବୃକ୍ଷ ଥିଲା। ବଟ ବୃକ୍ଷ ମଧ୍ୟରୁ ଏକ ଶୂନ୍ୟବାଣୀ ଶୁଭାଗଲା ଯେ ସେହି ମୁସଲମାନ ବ୍ୟକ୍ତିଙ୍କର ନାଁ ଧରି ପ୍ରଭୁ ଡାକୁଛନ୍ତି। ଯେତେବେଳେ ମୁସଲମାନ ବ୍ୟକ୍ତି ଜଣକ ଆଚମ୍ବିତ ହୋଇଗଲା ଯେ ଏଠି ତ କେହି ନାହାନ୍ତି, ତାହେଲେ ମତେ ମୋ ନାଁରେ କିଏ ଡାକୁଛି? ଯେତେବେଳେ ପଛକୁ ଅନେଇ ଦେଖିଦେଲେ ବାବା ଠିଆ ହୋଇଛନ୍ତି, ହାତରେ ଗୋଟେ ଚିମୁଟା, ଗୋଟେ ବିଭୂତି ମୁଣି ନେଇ ଠିଆ ହେଇଛନ୍ତି ସ୍ୱୟଂ ବାବା ସାଇ ବାବା। ସାଇ ବାବାଙ୍କୁ ଯେତେବେଳେ ଦେଖିଲା ପଛକୁ ବୁଲିକିରି ଆଜ୍ଞା, ସେ ମୁସଲମାନ ବ୍ୟକ୍ତି ଜଣକ କହିଲେ, ବାବା ତମେ ମୋର ଗାଈଟାକୁ ଦେଖିଛ ଏଠି କୋଉଠି ଆଖପାଖରେ, କାଳେ କୋଉଠି ପଡି ଯାଇଥିବ? ବାବା କହିଲେ ଯେ ମୁଁ ଜାଣିଛି। ଆଉ ତାର ସେଇ ମୁସଲମାନ ବ୍ୟକ୍ତିଟି ଡାକ ଛାଡ଼ିଲା, କହିଲା ଏଇ ଆଖପାଖରେ ସାଇବାବା ଅଛନ୍ତି। ସାଇବାବା କହିଲେ ଗାଈଟା ଅଛନ୍ତି ବୋଲି। ମୁସଲମାନ ବ୍ୟକ୍ତିଟି ଡାକ ଛାଡ଼ିଲା ପରେ ମଧ୍ୟ ଯେତେବେଳେ କ'ଣ ହେଇଛି ନା, ଗାଈ ଆସିଲାନି। ସିଏ ଅତି କ୍ରୁଦ୍ଧ ଭାବରେ ଡାକୁଥାଏ। ସାଇବାବା କହିଲେ ଶ୍ରଦ୍ଧା ସବୁରି। ଶ୍ରଦ୍ଧା ସବୁରିର ଅର୍ଥ ହଉଛି ଯୋଉଠି ତମେ ଶ୍ରଦ୍ଧା ଦେଖେଇବ ସବୁଠେଇ ତମେ ଜୟ ଲାଭ କରିବ। ଆଜ୍ଞା, ପିତୃପୁରୁଷଙ୍କର ଶ୍ରାଦ୍ଧ, ଶ୍ରାଦ୍ଧ ଆମେ ଆଜ୍ଞା ଯାହା କହୁଛେ ସିଏ ଶ୍ରଦ୍ଧାରୁ ହିଁ ଦିଆଯାଏ। ଆଜ୍ଞା, ଆମେ ଶ୍ରଦ୍ଧାରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାରୁ ସେହି ଅମୂଲ୍ୟ ପର୍ବତିର ନାଁ ହେଲା ଶ୍ରାଦ୍ଧ। କିନ୍ତୁ ଦିନେ କ'ଣ ହେଇଛି ନା, ସେଇ ସାଇବାବା ଯେତେବେଳେ ଡାକିଲେ ସେହି ଗାଈଟିର ନାଁ ନେଇ ଯେ ହେ ବଉଳା, ତୁ ପାଖକୁ ଚାଲିଆ, ସେ ବଉଳା ଗାଈଟି ଦୌଡ଼ି ଦୌଡ଼ି ଆଜ୍ଞା ତାଙ୍କ ପାଖକୁ ଆଇଲା। ସାଇବାବା ଅତି ସ୍ନେହରେ ତାକୁ ଆଉଁସି ଦେଉଥାନ୍ତି। ଆଜ୍ଞା, ଯେତେବେଳେ ଆଉଁସି ଦେଉଥାନ୍ତି, ଯେତେବେଳେ ସେଇ ମୁସଲମାନ ବ୍ୟକ୍ତି ଜଣକ ଜାଣିଲେ ଯେ ସାଇ ବାବା ହଉଛନ୍ତି ପ୍ରକୃତରେ ଜଣେ ମହାପୁରୁଷ, ମହାଦେବତା, ତ୍ରିନାଥଙ୍କର ଅବତାର, ଯେତେବେଳେ ଏହି କଥା ଜାଣିଲେ, ପରବର୍ତ୍ତୀ କାଳରେ ଆଜ୍ଞା କ'ଣ ହବ, କିପରି ସାଇ ବାବାଙ୍କୁ ସେ ଶିରିଡ଼ିକୁ ନେବେ ଏବଂ ସାଇ ବାବା କ'ଣ ଚମତ୍କାର ଦେଖାଉଛନ୍ତି ତାହା ତ ଈଶ୍ୱରଙ୍କୁ ଜଣା, ଏବଂ ଆମେ ପରବର୍ତ୍ତୀ କାଳରେ ଏହା ଆଲୋଚନା କରିବା। ଏଣୁ ଆଜିକାର ଭିଡ଼ିଓ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।